ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ଓଡ଼ିଶାର 22 ସ୍ଥାନରେ 15 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ସମତଳ ଅଞ୍ଚଳ ମଧ୍ୟରେ ରାତ୍ରି ତାପମାତ୍ରା ସର୍ବନିମ୍ନ ରାତ୍ରି ତାପମାତ୍ରା ଫୁଲବାଣୀଠାରେ 9 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିଠାରେ ପାହାଡ଼ିଆ ଅଞ୍ଚଳ ମଧ୍ୟରେ ସର୍ବନିମ୍ନ ରାତ୍ରି ତାପମାତ୍ରା 7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆମର ଯଦି ଦେଖିବା ତ ତାପମାତ୍ରାରେ ପରିବର୍ତ୍ତନ ଘଟିଛି ଗତ 24 ଘଣ୍ଟା ତୁଳନାରେ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତ୍ରି ତାପମାତ୍ରା 1.5ରୁ 3 ଡିଗ୍ରୀ ଯାଏଁ ତଳକୁ ଖସିଥିବା ବେଳେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 0.2ରୁ 2 ଡିଗ୍ରୀ ଯାଏଁ ରାତ୍ରି ତାପମାତ୍ରା ତଳକୁ ଖସିଛି। ସର୍ବାଧିକ ଯଦି ଦେଖିବା ଦକ୍ଷିଣ ଓଡ଼ିଶାରେ କୋରାପୁଟଠାରେ 3.2 ଡିଗ୍ରୀ ସେଲସିୟସ୍ରେ ତଳକୁ ଖସିଥିବା ବେଳେ ଆମର ଯେଉଁଟାକି ଅନୁଗୁଳଠାରେ ପାଖାପାଖି 2 ଡିଗ୍ରୀ ଯାଏଁ ତଳକୁ ଖସିଛି। ସେହିପରି ଉପକୂଳବର୍ତ୍ତୀ ଅଞ୍ଚଳରେ 0.2ରୁ 1.3 ଡିଗ୍ରୀ ଯାଏଁ ରାତ୍ରି ତାପମାତ୍ରା ତଳକୁ ଖସିଛି। ସର୍ବନିମ୍ନ 10 ରାତ୍ରି ତାପମାତ୍ରା ମଧ୍ୟରେ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ, ଫୁଲବାଣୀ 9 ଡିଗ୍ରୀ, କେନ୍ଦୁଝର 10.4 ଡିଗ୍ରୀ, ଝାରସୁଗୁଡ଼ାରେ 10.6 ଡିଗ୍ରୀ, କୋରାପୁଟ 10.6, ଟିଟିଲାଗଡ଼ 10.8, ଭବାନୀପାଟଣା 11 ଡିଗ୍ରୀ, ସୁନ୍ଦରଗଡ଼ 11.5 ଡିଗ୍ରୀ, ତାଳଚେର 12 ଡିଗ୍ରୀ, ଅନୁଗୁଳରେ 12.6 ଡିଗ୍ରୀ। ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଯେଉଁ ବ୍ୟବଧାନ ଯଦି ଦେଖିବା ଭବାନୀପାଟଣାରେ ସର୍ବାଧିକ 2.3 ଡିଗ୍ରୀ ବ୍ୟବଧାନ ଥିବାବେଳେ ଝାରସୁଗୁଡ଼ାରେ 2.2 ଡିଗ୍ରୀ, ଟିଟିଲାଗଡ଼ 2.1 ଡିଗ୍ରୀ, ଗୋପାଳପୁର କେନ୍ଦୁଝରରେ 1.2 ଡିଗ୍ରୀ କମ୍ ଥିବାବେଳେ ଭୁବନେଶ୍ୱରରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 1.1 ଡିଗ୍ରୀ ଏବଂ କଟକଠାରେ 0.6 ଡିଗ୍ରୀ ତଳେ ରହିଥିଲା। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଉତ୍ତର ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଥଣ୍ଡା ବାୟୁ ପ୍ରଭାବରେ ଓଡ଼ିଶାର ତାପମାତ୍ରା ଆଗାମୀ 2-3 ଦିନ ମଧ୍ୟରେ 2-3 ଡିଗ୍ରୀ ଯାଏଁ ତଳକୁ ଖସିବାର ସମ୍ଭାବନା ରହିଛି, ଅର୍ଥାତ୍ ଶୀତର ପ୍ରକୋପ ବୃଦ୍ଧି ହେବ। ଗତକାଲି ଆଜି ସକାଳ ସମୟରେ ଭୁବନେଶ୍ୱରରେ ରାତ୍ରି ତାପମାତ୍ରା 14.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କଟକରେ 14.2 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରରେ ଆସନ୍ତାକାଲି ସକାଳ ସମୟରେ 14-15 ଡିଗ୍ରୀ ପାଖାପାଖି ରହିଛି ରାତ୍ରି ତାପମାତ୍ରା ରହିବାର ସମ୍ଭାବନା ଥିବା ବେଳେ କଟକରେ 13-14 ଡିଗ୍ରୀ ଯାଏଁ ରହିବାର ସମ୍ଭାବନା ରହିଛି। ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି।